ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ଗାଧେଇ ନାହିଁ, ଲେଟ୍ରେ ଗାଧିଛି। ଏବେ ଗାଧାଗୁଧି ସରିଲା, ଲୁଗା ମେଞ୍ଚେ କାଚିଛି ଆଜି, ସେଗୁଡ଼ା ସବୁ ଶୁଖେଇଲି। କାଲି ମାର୍କେଟ ଫାର୍କେଟ ଯାଇଥିଲି, ସେସବୁ ଲୁଗା ଜମା ହେଇକି ଅଛି। ମାମା କାଶୁ କ'ଣ ପାଇଁ? ତ ସେଥିପାଇଁ ଲେଟ୍ ହେଲା ବହୁତ। ଆଉ ରୋଷେଇ କରିବାର ଅଛି, ଆଜି ବୁଧବାର, ତ ନନଭେଜ୍ ତ ହେବ ଜାଣିଛନ୍ତି, ମାଛ ହିଁ ହେବ। ସାର୍ ନାହାନ୍ତି, ସାର୍ କାମକୁ ଯାଇଛନ୍ତି, ସେଇଥିପାଇଁ ମୋତେ ଲେଟ୍ ହେଲା। ସେ ରହିଲେ ଟିକେ ମାମାକୁ ସମ୍ଭାଳିଲେନି, ମୁଁ ଗାଧେଇତେ ପଳେଇ। ଆଜି ମାମା ମୋ ସାଥିରେ ହିଁ ଉଠିଲା, ମୁଁ ଉଠିଲି, ସେ ଉଠିଲା, ତ ସିଏ ଗାଧେଇ ପାଧେଇ ସାରିଛି, ତାପରେ ମୁଁ ଗାଧେଇତେ ଗଲି। ଏବେ କଥା ହେଲେ ବହୁତ ଟାଇମ୍ ପଳେଇଛୁ, ମୁଁ ଏବେ ତଳକୁ ଯିବି, ରୋଷେଇବାସ ଆରମ୍ଭ କରିବି। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହି ରଖିଛି, ଯଦି ଆପଣମାନେ ନୂଆ ଥିବେ ତ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ହେଉଛି, ଛୁଆ କାନ୍ଦୁଛି, କ'ଣ କରିବି କହନ୍ତୁ। ଆଉ ଚାଲନ୍ତୁ ଆଉ ଯେଉଁ କ'ଣ କ'ଣ ହେଉଛି ଦେଖିବା। ଶାଗ ହେବ, ଛୁଇଁ ଆଳୁ ଚଚଡ଼ି, ଚଚଡ଼ି ହେବ, ଖଟା ହେବ, ଶାଗ ହେବ, ଡାଲି ଆଉ ଜଣଙ୍କ କାର। ତ ଏଠି ମୁଁ କାଲି ଆଣିଥିଲି ଯେ ଗାଜର ହାଲୁଆ ଥିଲା, ତ ମୁଁ ଭାବିଲି ଟିକେ ଖାଇନେବା, ବହୁତ ଟେଷ୍ଟି ହେଇଥିଲା ଗାଜର ହାଲୁଆ। ତ ମୁଁ ଭାବିଲି ଏମିତି ମୁଁ ବି ଘରେ ଟ୍ରାଏ କରିବି ଥରେ, ତ ଟ୍ରାଏ କଲେ ଆପଣମାନଙ୍କୁ ତା'ର ରେସିପି ନିଶ୍ଚୟ ବତେଇବି। ତ ମୁଁ ଖାଇପାରିକି ସାର୍ ମାନେ ଖିଆପିଆ ସରିଲା ପରେ ଯିବି ରୋଷେଇ କରିବା ପାଇଁ। ତ ଏଠି ମୁଁ ରୋଷେଇ କରିବା ପାଇଁ ସୋରିଷ, ଛୁଇଁ, ଆଳୁ, ବେସର କରିବି। ତ ସେଥିପାଇଁ 2 ଚାମଚ ସୋରିଷ ନେଉଛି, ମୁଁ ଏକ୍ସଟ୍ରା ନେଉଛି, ଆଉ ଅଲଗା ତରକାରୀ ବି କରିବି। ତ ତାକୁ ଟିକେ ଗ୍ରାଇଣ୍ଡିଂ କରିନେବା, ତ ଗ୍ରାଇଣ୍ଡିଂ କରିକି ରଖିନେବା। ଚାଲନ୍ତୁ, ତ ଦେଖନ୍ତୁ ମୋର ଗ୍ରାଇଣ୍ଡିଂ ହେଇଗଲା। ସେପଟେ ଶାଗ ବନେଇବି, ବସେଇ ଦେଇଛି କରେଇ, ଶୁଖିଲା ଲଙ୍କା ପକେଇଦେଲି, ରସୁଣ ପକେଇଦେଲି, ଡାଇରେକ୍ଟ ଛୁଙ୍କିଦେଲି, ପରେ ବି ସିଝେଇକି ଛୁଙ୍କିଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ଏତେ, ମୁଁ ଡାଇରେକ୍ଟ ସବୁ ସେଥିରେ ବାଇଗଣ ଟମାଟୋ ପଡ଼ିଛି। ଆଉ ଏଇଟା ଖୁସଲା ଶାଗ କହୁଛନ୍ତି, ମାନେ ବଲାଙ୍ଗୀର ସାଇଡ଼୍ର ଭାଜି ଶାଗ କହୁଛନ୍ତି, ଆମର ସିଆଡ଼େ ଖୁସଲା ଶାଗ। ଛୁରୀ ଶାଗ ଖାଇଲୁଛୁ? ଏପଟେ ପିଜୁଳି ମାମା ଧରିଛୁ ରେ, ଦିଅର ଗୋଟେ ପିଜୁଳି ଆଣିଛନ୍ତି, ଗୋଟେ ପିଜୁଳି ଖାଇଲେ ତ ପେଟ ଭରିଯିବ ପୁରା, 2ଟା ପିଜୁଳି ଗୋଟେ କେଜି ହେଇଛି, ମାମା ଧରିଛି। ଆଉ ମୋତେ ଗଲେ ଗୋଟେ ଖାଇବା ପାଇଁ, ମୁଁ ବି ଟେଷ୍ଟ କରିକି ଆପଣଙ୍କୁ ବତାଉଛି, ବହୁତ ଟେଷ୍ଟି ହେଇଥିଲା ଖାଇଲା ବେଳେ। ମାନେ ମଞ୍ଜି କମ୍ ଅଛି, ଏଇଟା ହାଇବ୍ରିଡ଼ ପିଜୁଳି କହୁଛନ୍ତି, ବହୁତ ଟେଷ୍ଟ, ମଞ୍ଜି କମ୍ ଅଛି, ଖାଇବା ସରିଲା ପରେ ଏଠି ମୁଁ ଛୁଇଁ ଆଳୁ ଫୁଲକୋବି ଟମାଟୋ ପକେଇକି ଗୋଟେ ତରକାରୀ ବନେଇବି। ତ ସେଥିପାଇଁ ବି କିଛି ତେଲ ପକେଇ ନେଲି, ସେଥିରେ ଟିକେ ଜିରା ପକେଇଦେଲି, ଏଠି ବେସର ପାଣି କରିକି ରଖୁଛି, ଆଉ ଗୋଟେ ପିଆଜକୁ ଏମିତି କାଟି ନେଇଛି, ଆଉ ତାକୁ ଟିକିଏ ହାଲକା ଫ୍ରାଏ କରିନେବା। ତ ତାପରେ ମୁଁ ସେଥିରେ ନ ଭାଜିଲେ ବି ଚଳିବ, ସେଥିରେ ସବୁ ପନିପରିବା ପକେଇଦେଲି, ବେସର ପାଣି ପକେଇଦେଲି, ଆଉ ଧଳା ବେସର ଥିଲେ ଭଲ ହେବ, ମାନେ ଧଳା ସୋରିଷ, ଏଇଟା ଟିକେ କଳା ଥିଲା, ସେଥିପାଇଁ ତା ଚପା ଗୁଡ଼ାକ ପକେଇଦେଲି, ଲୁଣ ପକେଇଦେଲି, ହଳଦୀ ପକେଇଦେଲି, ଆଉ ତାକୁ ଢାଙ୍କୁଣୀ ଲଗେଇଦେବା, ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆଉ କିଛି ହାତ ଦେବା ନାହିଁ, ସିଝିବା ଯାଏଁ। ସେ ମଝିରେ ଟିକେ ମୁଁ କଞ୍ଚା ଲଙ୍କା ବି ପକେଇଦେଲି, ତ ତାକୁ ଫୁଟିବା, ଦେଖନ୍ତୁ ଫୁଟି ଆସିଲାନି ଆମର ତରକାରୀ, ସିଝି ବି ଗଲାନି, ଛୁଇଁ ବି ସିଝିଗଲାନି ପରଫେକ୍ଟ। ତ ପାଣି ମରିଲା ପରେ ମୁଁ ଆକୁ ବାହାର କରିଦେବି, ଆକୁ ଆପଣ ବାଟି ବସା ବି କହୁଛନ୍ତି ଆମର ସେ ସାଇଡ଼୍ରେ, ଆପଣ ବି ବେସର ବି କହିପାରିବେ। ତ ଦେଖନ୍ତୁ ଆମ ପାଣି ପୁରା ଶୁଖିଗଲାନି, ଏବେ ତାକୁ ବାହାର କରିନେବା। ତ ବାହାର କରିସାରିଲା ପରେ ମୁଁ ମାଛ ବସେଇଲି, ଭେଜ୍ ତରକାରୀ ତ ସବୁ ହେଇସାରିଲା, ତାପରେ ମାଛ ବସେଇଦେଲି, ମାଛ ଭଜା ହେଇଗଲା, ମାଛ ଖଟା ହେଇଗଲା। ଆଉ ଏହାର ରେସିପି ଦେଖେଇ ନାହିଁ, ସମସ୍ତେ ଆଗରୁ ତ ଦେଖିଛନ୍ତି। ଆଉ ମାମା ପାଇଁ ଡାଲି ବନେଇଥିଲି, ଏଠି ତ ଶାଗ ଆଉ ଛୁଇଁ ତରକାରୀ ହେଇଛି, ଖାଇବୁ ଆ ସରିଲା। ସମସ୍ତେ ଖାଇସାରିଲେ, ମାମା ବି ଖାଇକି ଏଠି ଶୋଇଛି, ଏବେ ମୁଁ ଯିବି ଖାଇବା ପାଇଁ। ସାର୍ ଆସିକି ପହଞ୍ଚିଲେ, ସାର୍ ବି ଖାଉଛନ୍ତି, ତ ଚାଲନ୍ତୁ ଏବେ ମୁଁ ଯିବି, କ'ଣ କ'ଣ ହେଇଛି ଖାଇବା ଦେଖେଇଦେଲି, ଯିବା ଆଉ ଖାଇକି ଆସିବା ତଳକୁ, ଥରେ ଉପରକୁ, ଲୁଗା ବହୁତ ପଡ଼ିଛି, ଉଠେଇବାର ଅଛି। ମୁଁ ଖାଇବା ପାଇଁ ବସିଲି, ସବୁ ଜିନିଷ ରେଡ଼ି କରିନେଇଛି, ତରକାରୀ ପତ୍ର, ତ ଚାଲନ୍ତୁ ଖାଇବା। ଶାଶୁ ମାମୁଁ ବସିକି ଖାଉ ଖାଉ ସରିଗଲା, କିନ୍ତୁ ମୋ ମାଇଁ କିଆ କିଆ ସରିଲାନି, ଆଉ ମିଠା ପିଠା ନବନି, ତାନେ ମାଇଁ କେତେ ଗାମଲା ଭାତ ଖାଉଛ ଭାବ, ମାନେ ମୁଁ ଖାଇକି ରୋଷେଇ ଘର ଧୋଇକି ମୁଁ ଯିବି, ମୋ ଲୁଗା ଉଠେଇ ଦେଇଯିବି, ଭାନିନି ତାଙ୍କର ଏଟା ବି ସରିବନି, ମୁଁ ଲୁଗା ଉଠିକି ରଖିଯାଇଥିବି, ତାଙ୍କର ସରିବନି। ଖିଆପିଆ ସରିଲା, ଏବେ ଲୁଗା ଗୁଡ଼ାକ ସବୁ ଉଠିନେବା, କେତେ ଲୁଗା ପଡ଼ିଛି ଦେଖୁ, ମୁଣ୍ଡାରୁ ନିଅ, ଏ ମୁଣ୍ଡାରୁ, ଏ ମୁଣ୍ଡାରୁ, ଏ ମୁଣ୍ଡାରୁ, ଏ ମୁଣ୍ଡାରୁ, ଏ ମୁଣ୍ଡାରୁ, ଏ ମୁଣ୍ଡା
ପୁଣି ସେ ମୁଣ୍ଡାରୁ ସେ ମୁଣ୍ଡା ସେ ଖଟ ଉପରେ କେତେ ପଡ଼ିଛି, ଏ ଚେୟାର ଦୁଇଟାର ପଡ଼ିଥିଲା, ଏଗୁଡ଼ାକ ଉଠା ହେଇଛି, ଏଗୁଡ଼ାକ ଶୁଖି ନାହିଁ, ବୋଧେ ଶୁଖି ନାହିଁ, ହେ ପଡ଼ିଥାଉ କାଲିକି ଉଠେଇବି, ଉଦା ଉଦା ଅଛି, ଉପରାପରି ଉପରାପରି ନଦେନି କେଉଁଠି ଶୁଖିବ ଯେ, ପୁରା ଅବସ୍ଥା ଖରାପ ହେଇଗଲାରେ। ବାହୁଛି 24 ଘଣ୍ଟା ତାରି ଉପରକୁ ଚଢୁଛି, ଜିନିଷ ବାହୁଛି, ବିରକ୍ତି ଦଉଛି ସମସ୍ତଙ୍କୁ। ଏତେ ଥଣ୍ଡା, ଗୋଟେ ଛୁଆ ଆସି କେଉଁଠି ବସିଛି ଦେଖ, ଖୋଲା ଆକାଶ ତଳେ ଏଠି କିଛି ଲୁଗା ଶୁଖାଇଛି, ମୁଁ ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା, ଆସିକି ଏଠି ବସିଛି, କିଛି ଘୋଡ଼ା ଘୋଡ଼ି ମୁଣ୍ଡର କେପ୍ ଫେପ୍ ଲଗେଇ ନାହିଁ, ଆସିକି ବସିଛି ଏଠି। ଏଇଟା ଗୋଟେ ମାନେ ଆମ ରୁମ୍ରୁ ଟିକେ ବାହାରିବା ବି ଗୋଟେ ଗୋଟେ ଫଙ୍କାଟେ ଦେଇଛନ୍, ଏଠି ଆମେ ୱାସିଂ ମେସିନ୍ ରୁହେ, ଏଇଠି ଆମେ କେତେବେଳେ ଖିଆ ପିଆ କଲେ ଏଇଠି ବସିକି ଖାଏ, ଏମିତି ସାର୍ ସେଠି କଥା ହେଉଛନ୍ ଫୋନ୍ର। ଏଇ ଛୁଆ ଆସିକି ଏଠି ବସିଛି, ବୁଝିବି ଏବେ ରୁଟି କରିବା ପାଇଁ କି ଥଣ୍ଡାରେ ବାପା, ତୁ ଯିବା ରୁଟି କରିବା, ୟାକୁ ନେଇଯିବ ସାଥିରେ। ଆମେ ସମସ୍ତେ ଆସିଗଲୁ ମୁଢ଼ି ଖାଇବା ପାଇଁ, ସମସ୍ତେ ଆଜି ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ଖାଇବା ମଜା ବହୁତ ବଢ଼ିଆ ଥାଏ ନା, ସବୁ ପରିବାର ଲୋକ ଥିବେ, ସମସ୍ତେ ବସିକି ଖାଉଥିବେ ମୁଢ଼ି, ଆମେ ସମସ୍ତେ ଏଠି ବସିଛୁ, ମୁଁ ଖାଲି ଭିଡ଼ିଓ ବନେଇଛି ବୋଲି ସାଇଡ଼୍ ହେଇଛି, ତ ଚାଲନ୍ତୁ ଆମେ ଖାଇନେବା ସମସ୍ତେ ସାଙ୍ଗ ହେଇକି, ପକୁଡ଼ି ମୁଢ଼ି ମିକ୍ସଚର୍ ଏଗୁଡ଼ାକ ସବୁ ଖାଇଲେ ଆମେ ବାଲେଶ୍ୱରୀ, ଆମେ ସବୁବେଳେ ମୁଢ଼ି ଖାଇବା, ଆପଣମାନେ କମେଣ୍ଟ କରିବେ ସବୁବେଳେ କ'ଣ ମୁଢ଼ିଆ ହେଉଛେ, ସବୁବେଳେ ମୁଢ଼ି ବାଲେଶ୍ୱରୀ ମାନଙ୍କର ଏନି ଟାଇମ୍ ମୁଢ଼ି, ଏଇଟା ଜାଣିଥିବେ, ଆମେ ସନ୍ଧ୍ୟାରେ ମୁଢ଼ି ଖାଉ, ସକାଳେ ମୁଢ଼ି ଖାଉ, କେତେବେଳେ ଭାତରେ ବି ମୁଢ଼ି, ଲଞ୍ଚ ଆୱାର୍ରେ ବି ମୁଢ଼ି। ତ ଆମ ମୁଢ଼ି ଖିଆ ସରିଲା, ଏବେ ଆମେ ଅଟା ଗୋଳେଇବା, ଅଟା ଗୋଳେଇ ସାରିକି ଆଜି ହେବ ଅଣ୍ଡା, ଆଉ କିଛି ରୁଟି କରି ମାନେ ତରକାରୀ କରିବା ନାହିଁ, ଦେନିକାର ଛୁଇଁ ଆଳୁ ଯେ ବେସର କରିଥିଲି ଅଛି, ଆଉ ଦିଅର କହିଲେ ଯେ ମୁଁ କିଛି ଭଜା ଭଜି ମୋତେ ଖାଇବିନି, ମୋତେ ଅଣ୍ଡା ଅମଲେଟ୍ କରିଦେବ ବୋଲି ଭଲ ହେଲା, ସମସ୍ତେ ଅଣ୍ଡା ଅମଲେଟ୍ ଖାଇଦେବେ। ପଖାଳ ଟିକେ ଅଛି, ମୋତେ ଥଣ୍ଡା ଅଛି, ସାର୍ କହୁଛନ୍ତି ତୁମେ ପଖାଳ ଖାଉନି, କିନ୍ତୁ ସେ ପଖାଳ ପକେଇଦେବ କି, ମୁଁ ହିଁ ଚାଉଳ ନେଇଛି ଅଧିକା, ମୁଁ ହିଁ ଗାଳି ଶୁଣିବି ଚାଉଳ ନଷ୍ଟ, ଏମିତିରେ ତ ଡେଲି ନଷ୍ଟ ହେଉଛି। ଦେଖ ଭାବୁଛି ମାଛ ବି ଅଛି ପଖାଳ ବି ଅଛି, ମୁଁ ଭାବିଲି ଦିଅର ଖାଇ ସାର୍ ଆସିକି ଖାଇବେ, ସାର୍ ଖାଇବେ ବୋଧେ, ସେ ଖାଇଲେନି, ତ ପନିର ସୁଜନଟା ମୋତେ ଭାରି ପଡ଼ିଗଲା। ତୁ ଯାଉ ଦେଖି ସେ ଟାଇମ୍କୁ ଦେଖିବି ରୁଟି ଖାଇବି ପଖାଳ ଖାଇବି କେମିତି, ଏବେ ସାର୍ ମୋତେ ଖାଉଥିଲେ ଏତିକି ମୁଢ଼ି, ମୁଁ ମୋତେ ଇଚ୍ଛା ନଥିଲା, ଏତିକି ଘାଣ୍ଟେ ମୁଢ଼ି ମୁଁ ଖାଇଲି ପକୁଡ଼ି ମୁଢ଼ି। ତ ଚାଲନ୍ତୁ ମୁଁ ରୁଟି ବନେଇ ସାରି କଥା ହେଉଛି ଅଧିକା, ରୁଟି ରୁଟା ବନେଇ ସାରି ଅଣ୍ଡା ଆସୁ ଓମଲେଟ୍ ହେବ, ତାପରେ କ'ଣ ଖାଉଛି ସେଟା ଭଗବାନ ଜାଣନ୍ତି। ରୁଟି ବନେଇ ସାରିଲା ପରେ ଅଣ୍ଡା ଆମଲେଟ୍ କରେଇ ନେବା, ଆଉ ଏଥର ଜାଣିଛନ୍ତି ଅଣ୍ଡା ଆମଲେଟ୍ ତ ନା ହୁଏ, ପିଆଜ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ମିଟ୍ ମସଲା ଟିକେ ପକେଇ ଦେଇଛି, ଆଉ ଅଣ୍ଡା 6ଟା ନେଇଛି, ଭାଙ୍ଗିକି ତାକୁ ଟିକେ ଗୋଳେଇ ନେବା, ଆଉ ଦିଅର ଶ୍ୱଶୁର ଆଉ ସାର୍ 3 ଜଣ ହିଁ ଖାଇବେ ଅଣ୍ଡା, ମାମା ପାଇଁ ଗୋଟେ ଅଣ୍ଡା ବଏଲ୍ କରିବି, ସେଥିପାଇଁ ଗୋଟେ ଅଣ୍ଡା ରଖିଛି, ମୁଁ ଅଣ୍ଡା ଖାଇବିନି କାହିଁକିନା ମୁଁ ମାଛ ଖାଇଛି, ମୋତେ ଇଚ୍ଛା ନାହିଁ ଅଣ୍ଡା ଖାଇବା ପାଇଁ, ତ ଲୁଣ ପକେଇଦେଲି ଆଉ ତାକୁ ଚାଲନ୍ତୁ। ଏଇଠି ମୁଁ ବସେଇ ଦେଇଛି ଗୋଟେ ଫ୍ରାଏ ପେନ୍, ଗ୍ୟାସ୍ ଆଇଁଷ କଲିନି ଇଣ୍ଡକ୍ସନ୍ର ସବୁ କରିନେଲି, ତ ତେଲ ଗରମ ହେଲାନି, ଏଇଟା ଅଣ୍ଡାଟା ଗୋଳେଇକି ରଖିଛି, ଏବେ ତାକୁ ଦେଇଦେବା ସେଇଥିରେ, ତା'ପରେ ଆମର ଅଣ୍ଡା ଅମଲେଟ୍ ହେଇଛୁ, ତା'ପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା ଆଉ। ତୁ ଜାଣନ୍ତୁ ତାକୁ ଢାଳି ନେବା, ମୁଁ ଏକାଥରକେ ଗୋଟେ ଥରକରୁ ସବୁ ବନେଇଦେଲି, ଟିକେ ମୋଟା ହେବ କିନ୍ତୁ ପିସ୍ ପିସ୍ କାଟିକି ଦେଇଦେବି, ଏ ଘଣ୍ଟା ଯାଏ ମୁଁ ଆଉ କରିପାରିବିନି। ଢାଳିଦେବା ଅଣ୍ଡା ଆମଲେଟ୍ ହେବା ପାଇଁ, ତା ଭିତରେ ସମସ୍ତଙ୍କ ପାଇଁ ରୁଟି ବି ସଜ କରିନେବା, ତ ଏଠି ସମସ୍ତଙ୍କ ଖାଇବା ପାଇଁ ବସିଦେଲି, ଦିଅର ଖାଇକି ପଳେଇ ଗଲେନି, ସାର୍ ଆଉ ଶ୍ୱଶୁର ବସିକି ଖାଇନେଲେ, ତ ତା'ପରେ ଆମେ ଖାଇବା, ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବେ, କାଲି ପୁଣି ନୂଆ ବ୍ଲଗ୍ ଦେଖାବା, ତ ରହୁଛି।